ଆଜି ଆମର ବାସି ପଖାଳ, ତା ସହିତ ଆମର ଚିକେନ ଝୁଡ ଆଉ ଦେଖି ମାଛ ଭଜା। ବହୁତ ଦିନ ହେଇଗଲା ପାଟିରେ ଟୋଟାଲି ଆମିଷ ପଡ଼ିନି, ମାଛ ଭଜା ହେଇକି ଥିଲା। ଆଉ ଏବେ କଞ୍ଚା ଲଙ୍କା ଆଉ ରସୁଣ ଦଳି ଦେବି। ଆଉ ଚିକେନଟା ମଧ୍ୟ କାଲିକା, ମାଛଟା ମଧ୍ୟ କାଲିକା। କାଲି ମୁଁ ଟୋଟାଲି ଆମିଷ ଖାଏନି କହି। ବହୁତ ଜୋରସେ ଭୋକ ଲାଗିଛି, ଆଜି ପାଖାପାଖି ଆମର ଏଗାରଟା ହେଇଯାଇଛି। ଶୀଘ୍ର ଶୀଘ୍ର ଖାଇ ନେବି। ବହୁତ ଦିନ ହେଇଗଲା ପାଟିରେ ଟୋଟାଲି ଆଇଁଷ ପଡ଼ିନି। ମାଛଟା ପରେ ଖାଇବି, ଆମେ ଚିକେନଟା ଖାଇ ସାରା।
ଦେଖି ମତେ ମାଛ ଭଜା ଖାଇତେ ଇଚ୍ଛା ହେଇନି, ଆଜି ବାଧ୍ୟ ହେଇକି ଫାଳ ନେଇଛି, ରୋଷେଇ ଏ ଯାଏଁ କରିନି। ଆଉ ଦେଖି ମଉଲ କୁଡ଼େଇ ତ ଯାଇଥିଲି, ଏବେ ଆସିକି ସେ ମାଛ ଭଜା ଥିଲା ଆଉ କାଲି କାଲି ତରକାରୀ ଥିଲା, ସେଇଟା ଦେଇ ଆଗେ ଖାଇନେବି ତାପରେ ରୋଷେଇ କରିବି। ଆଉ ଦେଖି ପଖାଳ ମୋର ସରିଗଲା, ଆଉ ଏବେ ଟିକେ ଲେଟ୍ କରି ଦୋକାନ ଯିବି, ଏବେ ମାନେ ଭାତ ବସେଇଛି, ରୋଷେଇ କରିନି, ରୋଷେଇ କରି ସାରି ଆଉ ଦେଖି ଦୋକାନ ଯିବି। ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହବ।